କେଉଁ ଦେଶରେ ଚାଷ ଜମି ନାହିଁ? ଉତ୍ତର ହେଲା ସିଙ୍ଗାପୁର। ଭାରତରେ ଆଧାର କାର୍ଡ କେବେ ପଞ୍ଜୀକରଣ ଆରମ୍ଭ ହୋଇଥିଲା? ଉତ୍ତର ହେଲା 2010। କେଉଁ ଦେଶରେ ସର୍ବାଧିକ କଳା ଲୁଣ ମିଳିଥାଏ? ଉତ୍ତର ହେଲା ୟୁରୋପରେ। ହିନ୍ଦୀ କହୁଥିବା ରୋବଟର ନାମ କ'ଣ ଥିଲା? ଉତ୍ତର ହେଲା ରେଶମା। ମୂଷା ଗୋଟିଏ ବର୍ଷରେ କେତୋଟି ଛୁଆ ଜନ୍ମ ଦେଇଥାଏ? ଉତ୍ତର ପ୍ରାୟ 1000। ଭାରତର ସବୁଠାରୁ ମହଙ୍ଗା ସହର କାହାକୁ କୁହାଯାଏ? ଉତ୍ତର ହେଲା ମୁମ୍ବାଇ। କାଗଜ ତିଆରି କରିବା ପାଇଁ କେଉଁ ଗଛ ବ୍ୟବହୃତ ହୋଇଥାଏ? ଉତ୍ତର ହେଲା ବାଉଁଶ ଗଛ। ଗାଈମାନଙ୍କର କେତୋଟି ଲେଖାଏଁ ଦାନ୍ତ ଥାଏ? ଉତ୍ତର ହେଲା 32। ମହାତ୍ମା ଗାନ୍ଧୀଙ୍କ ଫଟୋ କେବେ ନୋଟରେ ଛପା ଯାଇଥିଲା? ଉତ୍ତର ହେଲା 1969 ମସିହାରେ। ୟୁରୋପ ମହାଦେଶରେ ମୋଟ କେତେ ଗୋଟି ଦେଶ ଅଛି? ଉତ୍ତର ହେଲା 44ଟି ଦେଶ। ଆମେରିକାରେ କେତେ ଗୋଟି ରାଜ୍ୟ ଅଛି? ଉତ୍ତର ହେଲା 50ଟି ରାଜ୍ୟ। କେଉଁ ଗ୍ୟାସ୍ ଦ୍ୱାରା ରୁଟି ଫୁଲି ଯାଇଥାଏ? ଉତ୍ତର ହେଲା କାର୍ବନ ଡାଇଅକ୍ସାଇଡ୍। କୋଇଲି କେଉଁ ରାଜ୍ୟର ଜାତୀୟ ପକ୍ଷୀ ଅଟେ? ଉତ୍ତର ହେଲା ଝାଡ଼ଖଣ୍ଡ। ଭାରତରେ ପ୍ରଥମ ଜନତା କର୍ଫ୍ୟୁ କେବେ ଲାଗୁ ହୋଇଥିଲା? ଉତ୍ତର ହେଲା 22 ମାର୍ଚ୍ଚ 2020। ମହାତ୍ମା ଗାନ୍ଧୀଙ୍କୁ କେବେ ହତ୍ୟା କରାଯାଇଥିଲା? 1948 ମସିହାରେ। ମଣିଷର ଖପୁରିରେ କେତେ ଗୋଟି ଅସ୍ଥି ଅଛି? ବାରଟି। ବିଶ୍ୱ ରକ୍ତଦାନ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଉତ୍ତର ହେଲା 15 ଜୁନରେ। ମନୁଷ୍ୟର କାନରେ କେତେ ଖଣ୍ଡ ଅସ୍ଥି ଅଛି? ଉତ୍ତର ହେଲା 3 ଖଣ୍ଡ ଅସ୍ଥି। ଭାରତର ସର୍ବପୁରାତନ ଖେଳ କ'ଣ? ଉତ୍ତର ହେଲା ଚେସ୍। ଭାରତରେ ପ୍ରଥମେ କାହାର ଆଧାର କାର୍ଡ ତିଆରି କରାଯାଇଥିଲା? ଉତ୍ତର ହେଲା ରଞ୍ଜନା ସନବାନେ।